हेलो फ्रेंड्स, हाउ आर यू? चलंतु आज करिबा आरिसा पिठा सबु ओडियाଙ୍କ प्रिय। ସେଥିପାଇଁ ପ୍ରଥମେ ଆମେ ବତୁରା ଏବଂ ଧୁଆ ଅରୁଆ ଚାଉଳକୁ ଅଳ୍ପ ଟାଇମ୍ ଫ୍ୟାନ୍ ତଳେ ଶୁଖାଇ ତାକୁ ଗ୍ରାଇଣ୍ଡ କରି ନେବା। ଚୁନା ହେଇଗଲା ରେଡି। ଆପଣମାନେ ବି ଯେବେ ଆରିସା ପିଠା କରିବେ ଫ୍ରେଶ ଚୁନାରେ ହିଁ କରିବେ। ଏବେ ଆରିସା ପିଠା ଖଳି ବା ଜନ୍ତୁଣି ପାଗ କରିବା ପାଇଁ ଆମେ ବସେଇବା କଡ଼ାଇ। ପ୍ରଥମେ ଗୁଡ଼ ପକାଇ ଭଲରେ ମିଳାଇବା ଏବଂ କିଛି ଟାଇମ୍ ପାଇଁ ତାପରେ ଫୁଟାଇବା। ଗୋଟେ ସୁନ୍ଦର କଲର୍ ଏବଂ ବାସ୍ନା ଆସିବ କିଛି ଟାଇମ୍ ଫୁଟି ସାରିଲା ପରେ। କନସିଷ୍ଟେନ୍ସି ଟିକେ ଥିକ୍ ଏବଂ ଷ୍ଟିକି ହେଇ ଆସିଲେ ଗୁଡ଼ ପାଗ ହେଇଛି କି ନାହିଁ ଆମକୁ ଚେକ୍ କରିବାକୁ ପଡ଼ିବ। ଚେକ୍ କରିବା ପାଇଁ ଆମେ ଗୋଟେ ଜାଗାରେ ପାଣି ନେଇ ପାଗ ଗୁଡ଼ରୁ କିଛି ଡ୍ରପ୍ସ ପକେଇବୁ। ଦେଖିବେ ଡ୍ରପ୍ସ ଗୁଡ଼ିକ ମିଶିଲେ ଜେଲି ବଲ୍ ପରିକା ହେଇଯିବ ଏବଂ ହାତରେ ଧରିଲେ ସୂତା ଭଳିଆ ଫର୍ମେସନ୍ ହବ। ମୁଁ 2-3 ଥର ଚେକ୍ କରିଲି, ଏବେ ଆପଣଙ୍କୁ ଦେଖଉଛି। ଏ ଦେଖନ୍ତୁ, ଇଏ ହେଇଗଲାଣି ପୁରା। ଏ ଗୁଡ଼ରେ ଆମେ ଟିକେ ପାନ ମହୁରି ପକାଇବା। ସ୍ମେଲ୍ ତ ଭଲ ଆସିବ ଏବଂ ଟେଷ୍ଟ ମଧ୍ୟ ଭଲ ହବ। ବେଶୀ ଟାଇମ୍ ଫୁଟେଇବାନି, ନହେଲେ ପାଗ ଟାଣ ହେଇଯିବ। ଆମେ ଏଥିରେ ଅଳ୍ପ ଅଳ୍ପ କରି ଏବେ ଚୁନା ଗୁଣ୍ଡ ମିଶାଇବା ଷ୍ଟାର୍ଟ କରିବୁ। ଏବେ କଣ୍ଟିନ୍ୟୁଅସଲି ଚୁନା ଗୁଣ୍ଡ ପକାଉଥିବେ ଏବଂ ମିଶାଉଥିବେ ସାଙ୍ଗରେ, ନହେଲେ ଲମ୍ପସ୍ ମଧ୍ୟ ହେବ ଏବଂ ଭଲରେ ମିଶିବନି। ସେପଟେ ଏଡ୍ କରୁଥିବେ ଏବଂ ଏପଟେ ମିକ୍ସ କରୁଥିବେ। ଯେତିକି ଲାଗିବ ଚୁନା ଦେଇ ସାରି ଆମେ ଭଲରେ ଏବେ ମିଶାଇବା ଖଳି ବା ଜନ୍ତୁଣିକୁ। ୟାକୁ ଭଲରେ ଘାଣ୍ଟି ସାରି ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ କଡ଼ାଇ ବସାଇ ତେଲ ଗରମ ହଉ ହଉ ଆମେ ସେପଟେ ପିଠା ଗଢ଼ି ନେବୁ ଛାଙ୍କିବା ପାଇଁ। ଗୋଟିଏ ଜାଗାରେ ତେଲ କିମ୍ବା ଘିଅ ନେଇ ପିଠା ଗଢ଼ିବା। ମୁଁ ଅଏଲ୍ ରାପର୍ ନେଇଛି, ବଢ଼ିଆ ହୁଏ ଏଥିରେ। ଏମିତି ଥାପି ଥାପି ଗଢ଼ିବା ପିଠା। ବେଶୀ ମୋଟା କି ବେଶୀ ପତଳା ନୁହଁ, ମିଡ଼ିୟମ୍ ରଖିବେ। ଏହିପରି ସବୁ ପିଠାକୁ ଆମେ ଗଢ଼ି ନେବା। ଚାହିଁଲେ ଆପଣ ଖସା ବି ଏଡ୍ କରିପାରିବେ, ମୁଁ ସ୍କିପ୍ କରିଛି। ମୁଁ ସାନବେଳୁ ଦେଖିଛି ପିଠା ଯେବେ ଛଙ୍କାଯାଏ ପ୍ରଥମ ପିଠା ଚୁଲା ନିଆଁକୁ ପକାଯାଏ। କହନ୍ତି କି ପ୍ରଥମ ପିଠା ଅଗ୍ନିକୁ ଦିଆଯାଏ ବୋଲି। ମୁଁ ସେଥିପାଇଁ ଏଠି 3ଟି ଛୋଟ ଛୋଟ ପିଠା ଗଢ଼ି ନେଇଛି। ୟାକୁ ପ୍ରଥମେ ଛାଙ୍କିବି। ତେଲ ଗରମ ହେଲା ପରେ ୟାକୁ ପକାଇବା। ଟ୍ରାଏଲ୍ ବି ହେଇଯିବ, ଏଥିରେ ଜଣା ପଡ଼ିଯିବ ତେଲ ଠିକ୍ରେ ତାତିଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆପେ ଛାଣି ହେଇ ଭାସୁଛି। ପିଠା ପାଗ ଏବଂ ତେଲ ସବୁ ଠିକ୍ ଅଛି। ଏବେ ଇଏ ଛୋଟ ଟ୍ରାଏଲ୍ ପିସେସ୍କୁ କାଢ଼ି ରଖି ଆମେ ପିଠା ଛାଣିବା ଆରମ୍ଭ କରିବା। ତା ଆଗରୁ ଗୋଟେ ଛୋଟ ପିସ୍କୁ ଆମେ ନିଆଁରେ ପକାଇଦେବା। ପିଠା ପକାଇ ଏମିତି ଟିକେ ବ୍ରାଉନ୍ ହେଇ ଆସିଲେ ତାକୁ ଉଲ୍ଟାଇ ନେବା ଏବଂ ବୋଥ୍ ସାଇଡ୍ ସେମ୍ କଲର୍ ଆସିଗଲା ପରେ ତାକୁ ଉଠାଇ ନେବା। ବେଶୀ ଟାଇମ୍ ଯାଏଁ ଛାଙ୍କିଲେ ଟେଷ୍ଟ ଏବଂ କଲର୍ ଖରାପ ହେଇଯାଏ। ତେଣୁ ଅଧିକ କଲର୍ ହେବା ଆଗରୁ ଉଠାଇ ନେବେ। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିବା। ହାଇ ରଖିଲେ ପିଠା ଉପର ପୋଡ଼ିଯିବ କିନ୍ତୁ ଭିତର ହେଇନଥିବ, ଆଉ ବହୁତ ସ୍ଲୋ ରଖିଲେ ତେଲ ବେଶୀ ଟାଣିବ। ତେଣୁ ଦରକାର ଅନୁସାରେ ବେଶୀ କମ୍ କରିବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ଛାଙ୍କି ନେବା ଏବଂ ଗୋଟେ ଜାଲିବାଲା କଡ଼ାଇରେ ରଖିବା। ଦେଲେ ଏକ୍ସଟ୍ରା ଅଏଲ୍ ସବୁ ଧୀରେ ଧୀରେ ନିଗିଡ଼ିଯିବ। ସବୁ ପିଠା ଗୁଡ଼ିକ ଏଠି ଛଙ୍କା ସରିଲା ଆମର। ବହୁତ ସୁନ୍ଦର କଲର୍ ଆସିଛି ସବୁ। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି ପିଠା ଗୁଡ଼ିକ। ଭିତରୁ ମଧ୍ୟ ପୁରା ପରଫେକ୍ଟଲି ସିଝିଛି। ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗିଲା ଆପଣଙ୍କ ସହ ଭିଡ଼ିଓ ସେୟାର କରିବାକୁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଏବଂ ଆରିସା ପିଠା ରେସିପି କେମିତି ଲାଗିଲା ସିଓର ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much and happy Makar Sankranti. See you in the next video. Bye.